যেতে ইংরেজ মানে গোরা মানে শাসন করଥିଲେ ଆମକୁ କଳା ବୋଲି ଭାବିକି ଆମେ କ'ଣ କରୁଥିଲେ ଏତେ ହୀନ ମନେ କରୁଥିଲେ ତୁଚ୍ଛ ମନେ କରୁଥିଲେ ଏମିତିକି ଆମେ ଫାଷ୍ଟ କ୍ଲାସ୍ ସିଟ୍ରେ ବସି ପାରୁଥିଲୁ ଟ୍ରେନ୍ରୁ ଫୋପାଡ଼ି ଦେଉଥିଲେ ଜିନିଷପତ୍ର ଗାନ୍ଧିଜୀଙ୍କର ଯାଅ ତୋ ଚାରିକା ଯାଅ ଫୋପାଡ଼ି ଦେଉଥିଲେ ଜିନିଷପତ୍ର ଏତେ ଘୃଣା କରୁଥିଲେ ତାଙ୍କ ପାଖରେ ଗୁଳି ଥିଲା ଶକ୍ତି ଥିଲା ମନି ପାୱାର ଥିଲା ମ୍ୟାନ୍ ପାୱାର ଥିଲା ଯେଉଁଠିକି ଆମ ଭାରତ ପାଇଁ କିଛି ନଥିଲା କେବଳ ଗୋଟିଏ ଶକ୍ତି ଥିଲା କ'ଣ ନା ଭାରତ ହେଉଛି ଗୋଟେ ପବିତ୍ର ଆତ୍ମା ଜୀବନ୍ତ ଆତ୍ମା ଯେହେତୁ ଗୋଟେ ଆଧ୍ୟାତ୍ମିକ ଜ୍ଞାନ ଭାରତରେ ଅଛି ବର୍ତ୍ତମାନ ଗୀତା ବହି ହେଉଛି ଆମ ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ ଜାଣିଛ ସିଏ ଏବେ ଆମେରିକାରେ ପୂଜା ପାଉଛି କ'ଣ ସେ ଗ୍ରନ୍ଥରେ ଅଛି ଯିଏକି ଭାରତୀୟ ଲୋକ ସେ ତାକୁ ପାଠ କରି ଏତେ ଉଚ୍ଚ ସ୍ତରକୁ ଯାଇଛନ୍ତି ତାଙ୍କ ପାଖରେ କିଛି ଅସ୍ତ୍ର ନଥିଲା କିନ୍ତୁ ସେଇ ଗୀତା ମାଧ୍ୟମରେ ସେ ଭାରତକୁ ସ୍ୱାଧୀନତା ଦେଇଥିଲେ ଆଉ ଅରବିନ୍ଦଙ୍କ ଫଟୋ ଯେଉଁ ତାଙ୍କ ପାଖରେ ଥୁଆଯାଏ ଜାଣିଛ ସେ ଅରବିନ୍ଦ ସିଏ ଦେଖିଥିଲେ ଭାରତର ସ୍ୱାଧୀନତା ସ୍ୱପ୍ନ କହିଲେ ମୁଁ ଚାଲିଯିବି କିନ୍ତୁ ଭାରତ ନିଶ୍ଚିତ ସ୍ୱାଧୀନ ହେବ କହିଥିଲେ ଯାହା ଅଛି ଭାରତେ ତାହା ନାହିଁ ମରତେ ମରତେ ମାନେ କ'ଣ ଏଇ ମର୍ତ୍ତ ପୃଥିବୀରେ ଭାରତରେ ଯାହା ଅଛି ଏ ପୃଥିବୀରେ ନାହିଁ ବୁଝିପାରୁଛ ତେଣୁକରି ତମେ ମାନେ ହଉଛ ଆମର ଭବିଷ୍ୟତ ତମେ ହଉଛ ଗୋଟେ ମଣିଷ କାରଖାନା ତିଆରି କରୁଛ ବିଦ୍ୟାଳୟ ହଉଛି ଗୋଟେ କ'ଣ ମଣିଷ କାରଖାନା ଆମେ ସବୁ ହଉଛୁ କ'ଣ ଗୋଟିଏ ଯନ୍ତ୍ର ତାକୁ ଚଲାଉଛନ୍ତି ଯନ୍ତ୍ରୀ ମା କହିଥିଲେ ବହୁତ ଯନ୍ତ୍ରୀ ତମେ ସବୁ ଯନ୍ତ୍ର ତମେ ସବୁ ଚାଲୁଛ ହେଲା ଯନ୍ତ୍ର ତିଆରି କରୁଛ ବୁଝିହେଲା ତମର ସବୁ ଜିନିଷ ଗୁଡ଼ାକ ପୋଛି ଦିଅ ଆମେ ଖରାପ କଥା କେବେ କହିବା ଖରାପ କଥା ଯିଏ କହିବ ମାନେ ସେ କେବେ ପାଠ ପଢ଼ିପାରିବ ନାହିଁ କେବେ ତାର ପାଠ ହବ ଯେତେ ପଢ଼ିଲେ ବି ସେ ଭୁଲିଯିବ କାହିଁକି ନା ତାର ବା ବିନୟ ନାହିଁ ତାର ଶାଳୀନତା ନାହିଁ ତାର ନୀରବତା ନାହିଁ ଏଇ ଯେଉଁ ସଦ୍ଗୁଣତା ନାହିଁ ଆଉ ସେଇ ପାଠଟା ପଶିବ କେମିତି ପାଠ ଏତେ ପଶିବା ସହଜ ନୁହେଁ କିଏ ଥରେ ପଢ଼ିଲେ ମନେ ରହୁଛି କିଏ 10 ଥର ପଢ଼ିଲେ ମନେ ରହୁଛି କାହିଁକି କିଏ ଥରେ ପଢ଼ିଲେ କାହିଁକି ମନେ ରହୁଛି ନା ତାର ନିଷ୍ଠା ଅଛି ତାର ଭଲ ପାଇବା ଅଛି ପାଠ ପାଇଁ ମା ହେଉଛନ୍ତି ସେମିତି ଗୋଟିଏ ଛୋଟ ବେଳକୁ ତାଙ୍କ ଭାଇ ସବୁ ମିଛ କହିଦିଅନ୍ତି ତାଙ୍କ ନାଁରେ ସେ କିନ୍ତୁ ନୀରବ ରହିଯାଏ ମା ଆଜି ଇଏ ମୀରା ତାଙ୍କ ନାଁ ହେଉଛି ମୀରା ଆଲଫାସା କ'ଣ କହିଲ ଆଜି ମୀରା ଏମିତି କାମ କରିଥିଲେ ସେମିତି କାମ କରିଥିଲେ ସବୁ କମ୍ପ୍ଲେନ୍ ଦିଅନ୍ତି ତାଙ୍କ ବାପା ମା ହାତରେ କିନ୍ତୁ ମା ସବୁବେଳେ ନୀରବ ରହିଯାଏ ମା କିଛି ଯୁକ୍ତି କରନ୍ତିନି ଯୁକ୍ତି ନ କରିବା ବଦଳରେ ତାଙ୍କ ମା ବୁଝିପାରନ୍ତି ଯେ ମୋ ଝିଅ ଏ କାମ କରେ ସେ ଯୁକ୍ତି କରେ ନା ଭଳିଆ କରେ ତମେ ଯୋଉଠି ମାରି ଭାଇ ମୁଁ କହିଛି ଦେଖିଛୁ ମାରି ମାରିବେ ସେ କିଛି କୁହନ୍ତିନି ନୀରବ ରହନ୍ତି କାରଣ ସେ ସଂସାରରେ ଜାଣିଛନ୍ତି ସତ୍ୟ କ'ଣ ଜାଣିଛନ୍ତି ସେଥିପାଇଁ ସବୁ ନୀରବ ନୁହଁ ଯଦି କିଏ ତମକୁ ମିଛରେ ଅଭିଯୋଗ କରୁଛି ତମେ ସେଠି ସାଇଲେନ୍ସ ରହିବ ସାଇଲେନ୍ସର କେତେ ଧୈର୍ଯ୍ୟର କେତେ ମହାନତା ତୁମେ ଜାଣିଛ ଯୋଉଠି ଅତ୍ୟଧିକ ବାଜ୍ୟ କଥା ସେ ସାଇଲେନ୍ସ ରଖି ଚୁପ୍ ହେଇକି ରହିଆସିବ ଆମେ ସବୁବେଳେ କ'ଣ କରିବା ଲହୁଣୀ ଚାଷ ଲହୁଣୀ ଖାଇବା ନା ନାଇଁ ଲହୁଣୀ ଖାଇଲେ ବୁଦ୍ଧି ହେଉଛି କ୍ଷୀର ପୂଜାରେ ମନ୍ତି ଦହିକି ମନ୍ତି କ'ଣ ବାହାରୁଛି ଟିକେ ଲହୁଣୀ ବାହାରୁଛି ତେଣୁକରି ତମେ ସବୁ ଆସିଛ କ'ଣ କରିବା ପାଇଁ ବିଦ୍ୟା ଅଧ୍ୟୟନ କରିବାକୁ ଆସିଛ ଗୋଟେ ଏତେ ଭଲ ସ୍କୁଲରେ ପାଠ ପଢ଼ୁଛୁ ଶ୍ରୀମାଙ୍କର ଉପରେ ପ୍ରଭାବ ପଡ଼ିବ ଯଦି ଶ୍ରୀମା କଥା ଆଲୋଚନା କରେ ଶ୍ରୀମା ଏଠି ଉପସ୍ଥିତ ହେଇସାରିଲେଣି ବୁଝିପାରିଲ ଶ୍ରୀମା ଏଠି ଉପସ୍ଥିତ ହେଇସାରିଲେଣି ଶ୍ରୀମା କାହାକୁ କେବେ ଖରାପ ପାଆନ୍ତିନି ଆଜି ତାଙ୍କ ଦର୍ଶନ ଦିବସ ସେ ପଣ୍ଡିଚେରୀରେ ରୁହନ୍ତି ତାଙ୍କ ମାତୃଭବନ ଆମର ଏଠି ଅଛି ଆମର ଛତ୍ରବଜାର ଆଗକୁ ମାତୃଭବନ ଅଛି ସେଠି ଆଶ୍ରମ ସେଠି ଆଜି ତାଙ୍କର ସବୁ କରାଯାଉଛି ମେଡ଼ିଟେସନ୍ ସକାଳୁ ଉଠି ସମସ୍ତେ 6ଟା ବେଳୁ ଉଠିକି ମେଡ଼ିଟେସନ୍ କରୁଛନ୍ତି ମାଆଙ୍କ